ସେଟା ଫଳ ଆସିଛି। ହଁ ଏରା ସବୁ କଷି ନାଗିଗଲାଣି ଭେଣ୍ଡି କୁନ୍ଦୁଡ଼ି କୁନ୍ଦୁଡ଼ି ବି ହେଇଛି କୁନ୍ଦୁଡ଼ି ସେଇ ଦେ ସେଟା ନେଇ ଆସ। ଫାଇନାଲି ମୋ ବୋଉର ପରିଶ୍ରମର ଫଳ ଆଜି ଆମେ ଦେଖିଲୁ। ତେଣୁକରି ଆପଣମାନେ ବି ଘର ବଗିଚାରେ ଏମିତି ଲଗାନ୍ତୁ ପରିବା। କାକୁଡ଼ି କାହିଁ ହେଇଛି ନା? ଫୁଲ ଆଇଲାଣି ଫଳ ଆଇଲାଣି। ଏଗୁଡ଼ା କି ଗଛ ଲୋ ବୋଉ? ହଁ ବିମ୍ ଏଟା କଲରା ଫୁଲ ଅଛି ଗଲେ ଲଙ୍କା ଗଛ ବି ଲଗେଇଛୁ ନା? କେଉଁଠି ସବୁ ଲଗେଇଛୁ? ବାଃ ଗଛରେ ଦେଖିଆ ହେଇଗଲା ଆଉ ଗୋଟେ ଜାମୁକୋଳି ଗଛ ଏଇଠି ଅଛି ଭିତରେ। ହାଇବ୍ରିଡ୍ ଜାମୁକୋଳି। ଆମ୍ବ ଗୁଡ଼ା ଦେଖାଉଛି। ଆମ୍ବ ସେପଟେ ରହିଲା। ଏଇଟା ଅମୃତଭଣ୍ଡା।